ପାକିସ୍ତାନ ନିଜର କରାଚୀ ସ୍ଥିତ ବନ୍ଦରକୁ ବିକ୍ରି କଲା। ୟୁଏଇର ଏକ କମ୍ପାନୀ ସହ ହେଲା ଚୁକ୍ତି। କରାଚୀ ପାକିସ୍ତାନର ସବୁଠାରୁ ପୁରୁଣା ଓ ସବୁଠାରୁ ବ୍ୟସ୍ତ ବନ୍ଦର। ଦରଦାମ ବୃଦ୍ଧି, ଦାରିଦ୍ର୍ୟ ଓ କ୍ଷୁଦାରେ ଜର୍ଜରିତ ପାକିସ୍ତାନର ସ୍ଥିତି ଦିନକ ପରେ ଦିନେ ଖରାପ ହେବାକୁ ଲାଗୁଛି। ବିଶ୍ୱର ଅନେକ ଆର୍ଥିକ ସଂସ୍ଥା ମଧ୍ୟ ପାକିସ୍ତାନକୁ ଆଉ ଋଣ ଦେବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଏଥିରୁ ସାମୟିକ ଭାବେ ବର୍ତ୍ତିବାକୁ ଯାଇ କରାଚୀ ବନ୍ଦର ଏକ ବଡ଼ ଅଂଶକୁ ପାକିସ୍ତାନ ୟୁଏଇର ଏକ କମ୍ପାନୀକୁ 50 ବର୍ଷ ପାଇଁ ଲିଜ୍ରେ ଦେଇଦେଇଛି। କରାଚୀର ଏଡି ପାର୍ଟସ୍ ଗ୍ରୁପ୍ ଓ କରାଚୀ ପୋର୍ଟ ଟ୍ରଷ୍ଟ ମଧ୍ୟରେ ଏହାକୁ ନେଇ ପାକିସ୍ତାନକୁ 220 ବିଲିୟନ୍ ଡଲାର ବା ପାଖାପାଖି 63,129 କୋଟି ଟଙ୍କାର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପାକିସ୍ତାନୀ ମିଡିଆ ରିପୋର୍ଟ ଅନୁଯାୟୀ ୟୁଏଇର ଏହି କମ୍ପାନୀ କରାଚୀର ବନ୍ଦରର ବର୍ଥ 6 ଠାରୁ ଆରମ୍ଭ କରି 9 ଯାଏଁ ପରିଚାଳନା କରିବ ଓ ବିକଶିତ କରିବ। ସବୁଠାରୁ ବଡ଼ କଥା ହେଲା ଯେ କରାଚୀର ଏହି ବନ୍ଦର ଦକ୍ଷିଣ ଏସିଆର ସବୁଠାରୁ ବଡ଼ ବନ୍ଦର ମଧ୍ୟରେ ଅନ୍ୟତମ। ପାକିସ୍ତାନର ଏହା ସବୁଠାରୁ ବଡ଼ ବନ୍ଦର ଓ ସବୁଠାରୁ ବ୍ୟସ୍ତବହୁଳ ବନ୍ଦର। ଏହି ବନ୍ଦରରେ ମୋଟ 33ଟି ବର୍ଥ ରହିଛି। ବର୍ଥ ସେହି ପ୍ଲାଟଫର୍ମକୁ କୁହାଯାଇଥାଏ ଯେଉଁଠାରେ ବନ୍ଦରରେ ଜାହାଜ ଆସି ଠିଆ ହୋଇଥାଏ। 50 ବର୍ଷ ପାଇଁ ୟୁଏଇର ଏହି କମ୍ପାନୀ ଏହି ବନ୍ଦରର ପରିଚାଳନା କରିବ। ଏହି ଚୁକ୍ତି ଅନୁସାରେ ୟୁଏଇ ପାକିସ୍ତାନରେ 50 ମିଲିୟନ୍ ଆମେରିକୀୟ ଡଲାରର ଆଗୁଆ ନିବେଶ କରିବ। ଏହାପରେ ପାକିସ୍ତାନ ଇଣ୍ଟରନ୍ୟାସନାଲ କଣ୍ଟେନର ଟର୍ମିନାଲ ଓ ପୋର୍ଟ କାସିମରେ ମଧ୍ୟ ୟୁଏଇର ପୁଞ୍ଜି ନିବେଶ କରିବ ବୋଲି ଜଣାପଡ଼ିଛି। ଦେବାଳିଆ ହେବାରୁ ବର୍ତ୍ତିବାକୁ ପାକିସ୍ତାନ ଏପରି ପଦକ୍ଷେପ ନେଇଥିବା କୁହାଯାଇଛି। ପାକିସ୍ତାନ ପାଖରେ ଟଙ୍କାର ଘୋର ଅଭାବ ରହିଛି। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ସର୍ବନିମ୍ନ ସ୍ତରକୁ ଚାଲିଯାଇଛି। ଏଭଳି ପରିସ୍ଥିତିରେ ପାକିସ୍ତାନ ଯେକୌଣସି ସମୟରେ ଦେବାଳିଆ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଦେବାଳିଆ ହେବାରୁ ବର୍ତ୍ତିବାକୁ ପାକିସ୍ତାନ ନିଜର ସମ୍ପତ୍ତିଗୁଡ଼ିକୁ ଲିଜ୍ରେ ଦେଇ କାମ ଚଳାଇବାକୁ ପ୍ରୟାସରେ ଲାଗିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ କରାଚୀ ବନ୍ଦରରୁ ପାକିସ୍ତାନକୁ ପ୍ରତିବର୍ଷ ପାଖାପାଖି 55 ମିଲିୟନ୍ ଡଲାରର ଆର୍ଥିକ ରାଜସ୍ୱ ପ୍ରାପ୍ତ ହୋଇଥାଏ। ଏଥିମଧ୍ୟରେ 30 ବିଲିୟନ୍ ଡଲାର ବିଶୁଦ୍ଧ ଲାଭ ହୋଇଥାଏ। ପାକିସ୍ତାନ ସରକାରର ଏହି ପଦକ୍ଷେପ କାରଣରୁ ପାକିସ୍ତାନ କିଛି ସମୟ ପାଇଁ ଦେବାଳିଆ ହେବାରୁ ବର୍ତ୍ତିଯିବ ଓ କରାଚୀ ବନ୍ଦରର ଭିତ୍ତିଭୂମିର ବିକାଶ ମଧ୍ୟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।